ମାନସିକ ଦକ୍ଷତା ମେଣ୍ଟାଲ ଏବିଲିଟିର ଗୋଟେ କୋଶ୍ଚିନ୍ଟେ ପହିଲା କରିଦିଅ, କେଉଁଟା ଅଲଗା ହେବ? ସିକ୍ସ, ସିକ୍ସଟିନ୍, 36, 49, ଏ ବି ସି ଡି କେଉଁ ଅପସନ୍ ହେବ ପହିଲା କମେଣ୍ଟରେ ଲେଖିଦିଅନ୍ତୁ ଆନ୍ସର୍ କମେଣ୍ଟ। ଏଇଟା ପଜ୍ କରି ଏ ହେବ କି ବି ହେବ କି ସି ହେବ କି ଡି ହେବ, ତାପରେ ଭିଡ଼ିଓକୁ ଲାଷ୍ଟ ପକ୍କା ଦେଖ। ମେଣ୍ଟାଲ ଏବିଲିଟି ମାନସିକ ଦକ୍ଷତା, ପଚାଶଟା କୋଶ୍ଚିନ୍ ଆସିଥାଏ, 1 ଆୱାର୍ ଟାଇମ୍ ମିଳେ, 60 ମିନିଟ୍କୁ 50 କୋଶ୍ଚିନ୍, ସେକେଣ୍ଡ ପାର୍ଟ ଆସିଥାଏ ମ୍ୟାଥ୍ର, ମ୍ୟାଥ୍ 25 କୋଶ୍ଚିନ୍, 30 ମିନିଟ୍, 3 ନମ୍ବର୍ ଆସିଥାଏ ମେସେଜ୍ ଅନୁଚ୍ଛେଦ, ସେମ୍ 25 କୋଶ୍ଚିନ୍, 30 ମିନିଟ୍। ଏଇଟାକୁ ନୋଟ୍ ଡାଉନ୍ କରିଦେଇଥାଉ, ଡିଟେଲ୍ ଆହୁରି କୋର୍ସଟା ବତେଇଦେବି କାଲି କେମିତି କ'ଣ କରେ। ଏଇଟା ହେଉଛି ମାନସିକ ଦକ୍ଷତା, ଏଇଟା ହେଲା ଗଣିତ ଲାଗି, ଏଇଟା ହେଲା ଅନୁଚ୍ଛେଦ। 25 କୋଶ୍ଚିନ୍, 30 ମିନିଟ୍, ଟୋଟାଲ୍ 100 କୋଶ୍ଚିନ୍, 2 ଆୱାର୍। ହାରାହାରି 1 ମିନିଟ୍ରେ 1 କୋଶ୍ଚିନ୍, ଏହି JNBST ର ଟାର୍ଗେଟ୍। ରେଗୁଲାର ଅନଲାଇନ୍ କ୍ଲାସ୍ ଲାଗି ଗୋଟେ ଭିଡ଼ିଓ ଅଛି, ଚ୍ୟାନେଲ୍ରେ ଯାଇ ପକ୍କା ଦେଖନ୍ତୁ। ମାନସିକ ଦକ୍ଷତାର ଆହୁରି ବହୁତଟେ ଭିଡ଼ିଓ ଅଛି ଚ୍ୟାନେଲ୍ରେ, ଯାଇ ପହିଲା ସେ ଭିଡ଼ିଓ ଦେଖନ୍ତୁ। ଯିଏ ଯିଏ ବି ଏଇ ଜାଗା ଦେଖିଲା ଏଇ କୋଶ୍ଚିନ୍ର ଉତ୍ତର ପକ୍କା କହିବେ। ତାର ଆନ୍ସର୍ କେତେ ହେବ ପକ୍କା କମେଣ୍ଟ କରବେ। ସେୟାର ଦିସ୍ ଇନଫର୍ମେସନ୍ ୱିଥ୍ ୟୋର୍ ଫ୍ରେଣ୍ଡ, ସାମାନ ସହିତ ଏଇ ପକ୍କା ଇନଫର୍ମେସନ୍ଟା ସେୟାର କରିବେ।